ଗାଁରେ ପ୍ରବେଶ କଲା ପ୍ରଥମ ବନ୍ୟା ଜଳ। ଯାଜପୁର ଅଞ୍ଚଳର ଗୋଟେ ବିରୂପା ନଈରୁ ବର୍ତ୍ତମାନ ପାଣି ଓଭର ହୋଇକିନା ବର୍ତ୍ତମାନ ମାହାଙ୍ଗା ଅଞ୍ଚଳ ଭିତରେ ପ୍ରବେଶ କରୁଛି। ତେବେ ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମୂଳବସନ୍ତ ପଞ୍ଚାୟତର ସିପୁରା ଗାଁରେ। ତେବେ ଏଇ ଗାଁର ଏଇ ରାସ୍ତା ଉପରେ ଦେଇକିନା ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ପାଣି ବର୍ତ୍ତମାନ ପ୍ରବେଶ କରୁଛି। ତ ଏ ପାଣି ଯଦି ପ୍ରବେଶ କରିବ ପାଖାପାଖି 7-8 ଖଣ୍ଡ ପଞ୍ଚାୟତ ଭିତରେ ପାଣି ପୁରା ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେବ, ଯାହାକି ମାନେ ବ୍ୟାପକ ଧାନ ଫସଲ ସହିତ ଆରମ୍ଭ କରି ଫସଲ ନଷ୍ଟ ହେବା ସହିତ କିଛିଟା ତଳିଆ ଅଞ୍ଚଳର ଘର ମଧ୍ୟ ବୁଡ଼ିବ। ତ ଏବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା, ଆମ ସହିତ କିଛି ଗ୍ରାମବାସୀମାନେ ଅଛନ୍ତି। ମଉସା, ଆପଣଙ୍କୁ ସ୍ୱାଗତ କରିବି ଅର୍ଗସକୁ। ଜାଣିବାକୁ ଚାହିଁବି ଏଇ ଯେଉଁ ପାଣି ଆରମ୍ଭ ହୋଇ ଚାଲୁଛି, ଏ କେତେବେଳଠୁ ଏମିତି ଆରମ୍ଭ ହେଲାଣି, ଆଉ ଏମିତି ଯଦି ଆରମ୍ଭ ହୁଏ ତେବେ କ'ଣ ଅସୁବିଧା କରିବ? ଇଏ ପାଣି ଆଜ୍ଞା 12 ସୁଦ୍ଧା ପାଣି ଜୋରସୋରରେ ଆରମ୍ଭ ହୋଇଗଲାଣି, ଆଉ ବହୁତ ଅଞ୍ଚଳ ଜଳମଗ୍ନ ହୋଇଗଲାଣି, ଆଉ ବହୁତ ଫସଲ ଧାନ ଭେଣ୍ଡି ପନିପରିବା କଖାରୁ ଇତ୍ୟାଦି ଇତ୍ୟାଦି ବହୁତ ଧାନ ବି ବହୁତ ନଷ୍ଟବଷ୍ଟ। ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି, କୌଣସି ଉପାୟ ନାହିଁ, ଆଉ ଘରଦ୍ୱାର ବି ବହୁତ ନଷ୍ଟବଷ୍ଟ ହେବାର ସମ୍ଭାବନା। ଏଥିସହିତ ଲୋକ ଦିନ ମଜୁରିଆ ଓ ଏବଂ ଖଟିଖିଆ ମୂଲିଆ ସେମାନେ ଶ୍ରେଣୀର ଲୋକମାନେ ବହୁତ ଆହାକାର ଚାହିଁକି ହେଉଛନ୍ତି, ଅନେଇ ବସିଛନ୍ତି। କେମିତି ଆମ ପାଇଁ ସରକାର ତରଫରୁ ପାଣ୍ଠିରୁ କିଛି ଖାଦ୍ୟ ଯୋଗାଣ ଆସିଲେ ଆମେ ଚିର ଉପକୃତ ହେବୁ। ଆଚ୍ଛା, ଏଇଭଳି ଭାବରେ ଯଦି ପାଣି କ୍ରମାଗତ ଭାବେ ଲାଗି ରହେ ତେବେ କେବଳ ଫସଲ ନଷ୍ଟ ହେବ ନା କିଛି ଘରକୁ ବି ପାଣି ପଶିବ? ଘରକୁ ପଶିପାରେ, କାହିଁକିନା ଆମ ଶ୍ରୀପୁରା ଗାଁରେ 2001 ପାଣି ହେଇଥିଲା ଛାତି ନେଗା, ଆଉ ଏଥରକୁ ବି ସେୟା ହେଇପାରେ। ଆଉ କ'ଣ କହିବି, ଆଜ୍ଞା ତ ଦେଖୁଛନ୍ତି ଏ ପାଣି ଯେମିତି ଶହ ଶହ ମାଡ଼ି ଯାଉଛି ପାଣି ସୁ ସୁ ହେଇକି, ଫେରେ କ'ଣ ହୀରାକୁଦ 40 ଗେଟ୍ ସାରିଲାଣି, ଫେରେ ଆହୁରି ପାଣି ବଢ଼ିପାରେ। ଆଜ୍ଞା ତ ଦେଖୁଛନ୍ତି, ଆମକୁ ଆଉ କ'ଣ କହିବୁ? ପାଖାପାଖି କେତେଟା ପଞ୍ଚାୟତରେ ଏଭଳି ଭାବରେ ନଷ୍ଟ ହେବ? ନିହାତି ପଞ୍ଚାୟତ ଆମର ମୂଳବସନ୍ତ 9 ଆଉ। ଆଚ୍ଛା, 9 ଆଉ। ଆଚ୍ଛା ମଉସା, ତ ବର୍ତ୍ତମାନ ଯେଉଁ ରେଟ୍ରେ ପାଣି ଚାଲୁଛି, ପାଣି କେତେବେଳଠୁ ଏମିତି ଆରମ୍ଭ ହେଲାଣି, ଆଉ ଏମିତି ଯଦି ଚାଲିବ କ'ଣ କ'ଣ ସବୁ ନଷ୍ଟ ହେବ ଟିକେ? ପାଣି 11-12 ଭିତରେ ହେଇଛି ଆଉ। ଆଚ୍ଛା, ତା'ପରେ ନଷ୍ଟ ବି ବଢ଼ିବ, ଆହୁରି ବଢ଼ିପାରେ। 7:30 କ'ଣ ଛାଡ଼ିଲାଣି ରାତି, ଗାଁ ଭିତରେ ବି ପାଣି ପଳେଇଛି ଆସିବ ଜଣାପଡ଼ିଲାଣି। ଆଉ ଯା ଗୋରୁ ଗାଈ ଭଲ ମନ୍ଦ ଘରଦ୍ୱାର ନଷ୍ଟ ହେବ ଯଦି। ତେବେ ଆମେ ଦେଖିପାରୁଛେ ଆପଣ ଲୋକମାନଙ୍କ ସହିତ ଆଲୋଚନା କରୁଥିଲେ ଯେ ତାଙ୍କର ଏଇଭଳି ଭାବରେ ଯଦି ପାଣି ଲାଗି ରହେ ତେବେ କ୍ରମାଗତ ଭାବରେ ଗାଁ ଭିତରୁ ପଶିବ, ଗାଁ ଭିତରେ ପଶିଲା ପରେ ବିଭିନ୍ନ ଫସଲ ନଷ୍ଟ କରିବା ସହିତ କିଛି ଯେଉଁ ତଳିଆ ଅଞ୍ଚଳର ଘର ମଧ୍ୟ ନଷ୍ଟ ହେବ। ତେବେ ଏ ସମ୍ପର୍କରେ ଆଉ ଅଧିକ ଆଲୋଚନା କରିବା। ମୁଁ ବର୍ତ୍ତମାନ ଯେଉଁ ପାଣି ଚାଲୁଛି ବର୍ତ୍ତମାନ ଆପଣଙ୍କ ମୂଳବସନ୍ତ ପଞ୍ଚାୟତରେ ଚାଲିଛି, ଏଇଟା କେବଳ ଆପଣଙ୍କ ମୂଳବସନ୍ତ ପଞ୍ଚାୟତ ଭିତରେ ସୀମିତ ରହିବ ନା ଆଉ ଆଉ କେଉଁ ପଞ୍ଚାୟତକୁ? 9 ପଞ୍ଚାୟତ ଆଜ୍ଞା ଯିବ। ଆଚ୍ଛା, 9 ପଞ୍ଚାୟତ ଭାଙ୍ଗିଦେବ, ଘର ଦ୍ୱାର ଚୁଲି ଚାଳ ଗୋରୁ ଗାଈ ମରିଯିବେ, ସବୁ ଫସଲ ଫସଲ ଗଲାଣି, ଧାନ ଚାଉଳ କିଛି ନାହିଁ, ଲୋକ ଖାଇବେ କ'ଣ? ସାହାଯ୍ୟ ହେଲେ ଲୋକ ସବୁ ଖାଇବେ, ଆଉ ଭଲ ମନ୍ଦ ସବୁ ମିଳିବ, ତେଲ କିରାସିନ ଗ୍ୟାସ ଯାହା ଦେବେ ନହେଲେ ମଲେ ସବୁ, ଆଉ ଏଥର ମଲେ ଆଡ଼େ କରୁଣାକୁ ଆଡ଼େ ଇଏ। ବର୍ତ୍ତମାନ ଏଇ ଯେଉଁ ଅଞ୍ଚଳ ଆଜିଠୁ ସକାଳୁ ଯେଉଁ ଆରମ୍ଭ ହେଲାଣି, ବର୍ତ୍ତମାନ କୌଣସି ସରକାରୀ ଅଧିକାରୀ ଏ ସ୍ଥାନକୁ ଆସିଲେଣି? କେହି ଆଜ୍ଞା ଆସିନାହାନ୍ତି ଏଥର ଯାଇକି। କ'ଣ କହିବେ ସରକାରୀ ଅଧିକାରୀ? ସବୁ ବଡ଼ ଲୋକ କେମିତି ଆଜ୍ଞା ହେବେ, ଆଉ ଏଠି କିଏ ଆସୁଛି? କିଏ ସବୁ ଫଟୋ ଉଠାଉଛି, କିଏ କଣ୍ଟ୍ରାକ୍ଟ କରିବ, କିଏ ଟଙ୍କା ନେବ? ଆଜ୍ଞା ଏଠି ସବୁ ଖାଲି ଟଙ୍କା, ସବୁ ଟଙ୍କା, ଆଉ ଏଠି କିଏ ଆସୁଛି? ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଦେଖୁଥିଲେ ଆପଣ ମାହାଙ୍ଗା ବ୍ଲକର ଯେଉଁ ରହିଛି ମୂଳବସନ୍ତ ପଞ୍ଚାୟତ ସିପୁରା ଗାଁର ଚିତ୍ର। ବର୍ତ୍ତମାନ ଆଜିଠୁ ବନ୍ୟା ଜଳ ପ୍ରବେଶ କରୁଛି, ତେବେ ଏଭଳି ଭାବେ ଯଦି ପ୍ରବେଶ କରେ ନିହାତି ଭାବରେ 7-8 ପଞ୍ଚାୟତ ଜଳମଗ୍ନ ହେବ। ମାହାଙ୍ଗାରୁ ଶିବାନୀ କୁମାର, ଅର୍ଗସ୍ ନ୍ୟୁଜ୍।